ଆଜ୍ଞା କୋଉ କାମ ହବ ବିନା ଡାବୁରେ? ବିଲୁଗୁଲୁ ମୁଁ କହୁଛି, ମୁଁ କ'ଣ ସରକାରୀ ଅଫିସର? ଆରେ ଆଜ୍ଞା, ମୁଁ ଶୁଣିଛି, କାନରେ ଶୁଣିଛି, ନିଜେ ଯିଏ କହିଛନ୍ତି ତାଙ୍କେ ଶୁଣେଇ ଦେବି ଆପଣଙ୍କୁ, ଶୁଣୁନାହାନ୍ତି? ବହୁତ ଡିଷ୍ଟ୍ରିକ୍ଟରେ ତିନିଟା ବ୍ଲକକୁ ତିନି ଜଣ ଆମେ ଆପ୍ରୁଭାଲ ହେଇଛୁ। ଆମକୁ ସେ ଚିଠି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ସବୁଆଡେ ତ ଦଉଛନ୍ତି, ଆଉ ତମେ ଟିକେ ଦେଇ ଦେଇଥିଲେ ସେ ବୁଢ଼ାକୁ କ'ଣ ହେଇଥାନ୍ତା? ବାପାରେ, ମ୍ୟାଡମ୍ ପୁରା ହାତ ଫାତ ହଲେଇକି ଛିଞ୍ଛତର କରିକି କହିଲେଣି। ମ୍ୟାଡମ୍ ବି ଠିକ କଥା ନା, ହସି ହସି ମଞ୍ଜି କଥାଟା କହିଦେଇଛନ୍ତି, ଆଉ କ'ଣ, ତମେ ଦେଲନି ସିଏ ନେଇଗଲେ। ଆମେ ବହୁତ ବ୍ଲକରେ ବହୁତ ଡିଷ୍ଟ୍ରିକ୍ଟରେ ତିନିଟା ବ୍ଲକକୁ ତିନି ଜଣ ଆମେ ଆପ୍ରୁଭାଲ ହେଇଛୁ। ଆମକୁ ସେ ଚିଠି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ସବୁଆଡେ ତ ଦଉଛନ୍ତି, ଆଉ ତମେ ଟିକେ ଦେଇ ଦେଇଥିଲେ ସେ ବୁଢ଼ାକୁ କ'ଣ ହେଇଥାନ୍ତା? ମ୍ୟାଡମ୍ ଶୁଣନ୍ତୁ, ମତେ ଯେତିକି ହଇରାଣ କରିଛନ୍ତି ଆମେ ଦେଲେ ବି ଆମର କାର୍ଯ୍ୟକାରୀ ହେଇନଥାନ୍ତା। ତୁ ସବୁଆଡୁ ସେମିତି ଦେଖୁଛନ୍ତି, ଚାହୁଁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଟିକେ ମିଳୁଛି, ସେଥିଲାଗି ବୁଢା କିଛି ପାଇନି, ସେଥିଲାଗି କାଟି କୁଟା ଦବା ଲାଗି ଚାହୁଁଛୁ ଆଉ। ଆଜ୍ଞା, ତମେ ଦେଲନି ସିଏ ନେଇଗଲେ ଚକ୍କରରେ କେତେ ଲୋକଙ୍କର କିଅଣ ଚାଲିଗଲା ଆପଣ କେବେ ଭାବିଛନ୍ତି? ଆଜ୍ଞା, ଆପଣଙ୍କର ସରକାର ମାନେ ଆମ ସମସ୍ତଙ୍କ ସରକାର ପରା କହିଛନ୍ତି, ନାରୀମାନେ ନିଜ ଗୋଡ଼ରେ ଛିଡ଼ା ହେଇ ସଶକ୍ତି ହେବେ, ଆଉ ସଶକ୍ତି ହେଲେ ଦେଶ ଆଗକୁ ଯିବ ନା ବିକିଦବ। ଭାଇ, କିଏ କିଅଣ ବିକିବ ମୁଁ ଜାଣିନି ଆଜ୍ଞା, ଏବେ ଯୋଉ ପରିସ୍ଥିତି ହେଇଛି ମୁଁ ଦେଖିକି ଟିଣ, କିଅଣ ପାଇଁ? ଗାଁର ସ୍ତ୍ରୀ ଲୋକମାନେ ତାଙ୍କର ରୋଜଗାର ବୋଇଲେ ସିଏ ଯୋଉ ବ୍ୟବସାୟଟି ଛୋଟ ବଡ଼ ବ୍ୟବସାୟଟି କରୁଛନ୍ତି, ତାଙ୍କେ ଲୋନ୍ ଆଣି କରିଥିବେ, ତାଙ୍କ ଅଣ୍ଡା ପିଲା ତାଙ୍କେ ପଇସା ଦେଉନଥିବେ, କି ତାଙ୍କ ମାନେ ତାଙ୍କ ଘରର କିଏ ବି ତାଙ୍କ ଆଗେ ପଇସା ଦେଉନଥିବେ। ଭାବନ୍ତୁ, ଯେତେବେଳେ ସେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିବେ, କେଉଁଠୁ ଲୋନ୍ ନେଇଥିବେ, ନହେଲେ କିଏ କେଉଁଠୁ ସୁନାବନ୍ଧା ପକେଇଥିବ, ନହେଲେ କିଏ ସୁଧକୁ ଆଣିଥିବ, ମାତ୍ର ସବୁ ମିଶି ମାସିକି ମେସିନ୍ ବଗେରା କିଣିଥିବେ। ଏବେ ବିନା ନୋଟିସ୍ରେ, ବିନା ପରମିସନ୍ରେ ଧଡ଼ ଧାଡ଼ ତାଙ୍କଠୁ ତାଙ୍କ କାମ ଛଡ଼େଇ ନେଲ, ଏ ମେସିନ୍ ଗୁଡ଼ା ତମ ଘରେ ନେଇକି ସେ ଥୋଇଦେଇ ଆସିବେ, ଆଉ ତମେ ତାର ବିଲ୍ ଦେବ। ଭାଇ, କି କଥା ଆଜ୍ଞା, ଏଥିପାଇଁ କି ମ୍ୟାଡ଼ମ୍ ପୁରା ଓପନ୍ରେ କହୁଛନ୍ତି କି ତମେ ଦେଲନି? ଏଇଟା ମୁଁ କହୁନି ବା, ହେଇଡ଼ି ଶୁଣୁନାହାନ୍ତି, ନାନୀ କହିଲେଣି। ଛତୁଆରେ ସିସି କ୍ୟାମେରା ଲାଗିଛେ, ସବୁ ସଫା ସୁତର, ସବୁଆଡ଼େ ଠିକ୍ ଭଲ ହେଇଛେ ସଫା ସୁତର। ପଇସା ତମେ ନାଇଁ ଦେବାର ଯେ ହେଥିଲାଗି କାଟି ଦଉଛୁ ଛତୁଆ ବୋଲିକି ସେମାନେ କହୁଛନ୍ ଆମକୁ। ଠିକ୍ କଥା, କ୍ୟାମେରା ଯଦି ଲାଗିଛି ତାହେଲେ ସବୁ କଥା ତ ସେଥିରେ ରେକର୍ଡ ହଉଥିବ, କୋଉ କାରଣ ଯୋଗୁଁ ସିଏ ନେଇ ଯାଇଛନ୍ତି ମୁଁ ସେଇଟା ଆଜ୍ଞା ବୁଝିପାରୁନି। ହେଇଡ଼ି ବା ଭାଇ ନା କ'ଣ କହିଲେଣି? ଆମେ ବହୁତ ବ୍ଲକରେ ବହୁତ ଡିଷ୍ଟ୍ରିକ୍ଟରେ ତିନିଟା ବ୍ଲକକୁ ତିନି ଜଣ ଆମେ ଆପ୍ରୁଭାଲ ହେଇଛୁ। ଆମକୁ ସେ ଚିଠି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ସବୁଆଡେ ତ ଦଉଛନ୍ତି, ଆଉ ତମେ ଟିକେ ଦେଇ ଦେଇଥିଲେ ସେ ବୁଢ଼ାକୁ କ'ଣ ହେଇଥାନ୍ତା? ମ୍ୟାଡମ୍ ଶୁଣନ୍ତୁ, ମତେ ଯେତିକି ହଇରାଣ କରିଛନ୍ତି ଆମେ ଦେଲେ ବି ଆମର କାର୍ଯ୍ୟକାରୀ ହେଇନଥାନ୍ତା। ତୁ ସବୁଆଡୁ ସେମିତି ଦେଖୁଛନ୍ତି, ଚାହୁଁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଟିକେ ମିଳୁଛି, ସେଥିଲାଗି ବୁଢା କିଛି ପାଇନି, ସେଥିଲାଗି କାଟି କୁଟା ଦବା ଲାଗି ଚାହୁଁଛୁ। ଆରେ ଭାଇ, ତମେ ତିନି ଜଣ ଯାକ ଥିଲ, ଲାଞ୍ଚ ଦେଇ ପାରିଲନି ବୋଲି ଛଡ଼େଇ ନେଲେ। ଆରେ ହେଇ, ଆଉ କ'ଣ ଲାଞ୍ଚ ଦେଇ ପାରିନି ନା? ମ୍ୟାଡମ୍ ବାବା ହସି ହସି କହୁଛନ୍ତି, ଦବା କଥା ବୁଢ଼ାକୁ ଦେଲ, ବୁଢା ନେଇଗଲା। ଆଚ୍ଛା, ସେ ବୁଢା ନେଇଗଲା, ବୁଢାର ଏତେ ନବ, ଏତେ ମୁହଁ ତାର, କିଅଣ ଆଉ କହିବି। ହେଇ ନାନୀ, ମନ ଦୁଃଖରେ କିଅଣ କହିଲେଣି, ସତରେ ସେ କୋଉଠୁ ଋଣ ଆଣିଛନ୍ତି, ଏନେ କରିବେ କିଅଣ ଅସୁବିଧା? ଆମେ ମା ମାନେ ସମସ୍ତେ ଦୁଃଖିତ ଅଛୁ, କେମିତି ଟଙ୍କା ସବୁ ସୁଝମା ବୋଲିକିରି ଜୁହଁ ପଇସା ଧରି ଆସିଛୁ, ଆର୍ ଆମର ତ ଛତୁଆ ଇନକମ୍ ନାଇଁ ହେଲା, ଆର୍ କେମିତି ସେନ ସୁଝମୁ, ସେନ ବୋଲି ସରକାର ଦେଖୁନ୍ ସେଟା କେନ୍ତା କରିବି ଯେ। ଆଜ୍ଞା, ଇଏ ହଉଛି ବୌଦ୍ଧ ଜିଲ୍ଲା ଅହଣାପାଲିର ସ୍ୱୟଂ ସହାୟକ ଗୋଷ୍ଠୀର ଘଟଣା। ଏ ମା ମାନେ ନିଜେ ନିଜେ ହାତ ବଢ଼େଇକି ଲୋନ୍ ଆଣିକି ସରକାରଙ୍କୁ ଛତୁଆ କରିକି ଯୋଗାଉଥିଲେ, ହଠାତ୍ କରି ତାଙ୍କେ ତାପରେ ଛଡ଼େ, ଏଇନେ ସେମାନେ କରିବେ କିଅଣ? ଏଇନେ ସରକାରଙ୍କ ସେ ସ୍ଲୋଗାନଟା କୁଆଡ଼େ ଗଲା ଯେ ମା ମାନଙ୍କୁ ଆମେ ତାଙ୍କ ଗୋଡ଼ରେ ଛିଡ଼ା କରି ସ୍ୱୟଂ ସହାୟକ ଗୋଷ୍ଠୀ କରି ପୁରା ଉପରକୁ ଉଠେଇ ଦେଉଛୁ, ଉପରକୁ ଉଠେଇ ଦେଉଛୁ ନା, ଟୋଟାଲ ଉପରକୁ ଏଇନେ ଉଠେଇଦେବ। ହେ ଭାଉଜ କହିଲେଣି, ସେଟା ଗୋଟେ କାରଣ ଆମର ଗୋଟେ କିଛି ଭୁଲ ରହିଲା କି କାଣା ହେଲା ବୋଲି ସେମାନେ ଆମକୁ କହିତେ ନା, ଏଇ ପଏଣ୍ଟରେ ଆମର ଭୁଲ ରହୁଛେ, ତମେ ଏଇ ପଏଣ୍ଟ ଭୁଲ କରୁଛ, ଆମେ ତମକୁ ଛତୁଆ ଛଡ଼େଇ ନମୁ, କିଛି ଭୁଲ ନାଇଁ ଥାଏ କି ବିନା ଚିଠିରେ ବି ଆମକୁ ଛଡ଼ଉଛୁ, ଆମେ କିଛି କରି ହିଁ ନାଇଁ ପାରିବା ସେ ଜାଗାରେ। ଭାଉଜ, ତମର ଭୁଲ ଅଛି, ତମର ଭୁଲ ଅଛି ହେଉଛି ତମେ ଲାଞ୍ଚ କାହିଁ ଦେଲନି। ଗୋଟେ କିଛି ଭୁଲ ରହିଲା କି କାଣା ହେଲା ବୋଲି ସେମାନେ ଆମକୁ କହିତେ ନା, ଏଇ ପଏଣ୍ଟରେ ଆମର ଭୁଲ ରହୁଛେ, ତମେ ଏଇ ପଏଣ୍ଟ ଭୁଲ କରୁଛ, ଆମେ ତମକୁ ଛତୁଆ ଛଡ଼େଇ ନମୁ, ତମର ଏଇଟା ହେଉଛି ବଡ଼ ଭୁଲ। ଏପଟେ କହିବେ ଲାଞ୍ଚ ଚାଲିବନି, ଲାଞ୍ଚ ଯିଏ ଦଉଛନ୍ତି
ଲାଞ୍ଚ ରୋକନ୍ତୁ କିନ୍ତୁ ଟେବୁଲ ତଳେ ଫୋନ କରିକି ମାଗନ୍ତୁ। ମ୍ୟାଡାମ କହୁଛନ୍ତି ବା ଶୁଣୁନାହାନ୍ତି, ଆମେ ବହୁତ ବ୍ଲକରେ ବହୁତ ଡିଷ୍ଟ୍ରିକ୍ଟରେ ତିନିଟା ବ୍ଲକକୁ ତିନି ଜଣ ଆମେ ଆପ୍ରୁଭାଲ ହେଇଛୁ। ଆମକୁ ସେ ଚିଠି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ସବୁଆଡେ ତ ଦଉଛନ୍ତି, ଆଉ ତମେ ଟିକେ ଦେଇଦେଇଥିଲେ ସେ ବୁଢ଼ାକୁ କଣ ହେଇଥାନ୍ତା। ମ୍ୟାଡାମ ମ୍ୟାଡାମ ଶୁଣନ୍ତୁ, ମତେ ଯେତିକି ହଇରାଣ କରିଛନ୍ତି ଆମେ ଦେଲେ ବି ଆମର କାର୍ଯ୍ୟକାରୀ ହେଇନଥାନ୍ତା। ସବୁଆଡୁ ସେମିତି ଦେଖୁଛନ୍ତି, ଚାହୁଁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଟିକେ ମିଳୁଛି। ସେଥିଲାଗି ବୁଢା କିଛି ପାଇନି, ସେଥିଲାଗି କାଟି କୁଟା ଦବା ଲାଗି ଚାହୁଁଛୁ। ଆଉ ଏଇ ହଉଛି ଆମ ସିଷ୍ଟମ, ଏଇ ହଉଛି ଆମ ପରିସ୍ଥିତି, ଆଉ ଏଇଟା ହଉଛି ଆମ ରିଆଲିଟି। ଆଉ କାହାର ମିଛ ପ୍ରହସନ ନେ ମତେ ଆଜ୍ଞା କଣ ପାଇଁ ପଶିବାକୁ ଟିକେ ବି ଆକା ଇଚ୍ଛା ହଉନି।